ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଏବେ ଦେଖେଇବି। ଚାଲ, ଆମ ଘରେ ଏବେ ସବୁ କିଏ କ'ଣ ସବୁ କରୁଛନ୍ତି। କାହିଁକିନା ଏ ବ୍ୟସ୍ତବହୁଳ ଜୀବନରେ ଯେଝା କାମରେ ଯିଏ ସବୁ ବ୍ୟସ୍ତ, ତ କାହାକୁ କିଏ ସମୟ କେବେ ଦେଇପାରେ ନା, କି ସମୟ ବି କେତେ ଜଲ୍ଦି ବି ଚାଲିଯାଏ ସେଇଟା ବି କେହି ତୁଳନା କରିପାରେ ନା। ତ ସେଥିପାଇଁ କହୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମ ଘରେ ଏବେ କ'ଣ କରୁଛନ୍ତି କିଏ। ହଁ। କାହା ପାଖରେ କିଡନୀ କରୁନି ଦେଖଉଛି। ପାଗେଲି ଫୋନ କରୁଛି, ଭାଉଜ ଛାଣିଛି ଶେଉଳ ମାଛ। ହେଁ ହେଁ। ତ କାଲି ଯୋଉ ବିସ୍କୁଟ ଆଣିଥିଲେ, ଆଣିଥିଲି। ଗୋଟେ ପିଲା ଏଇଠି କାନ୍ଦୁଛି ଖାଲି ଖାଇବ ବୋଲି। ଇଏ ସେଇଠି ଖାଇବ ବିସ୍କୁଟ। ୟାକୁ ଭୋକ କଲେ, ସ୍କୁଲରୁ ଆସିକି ଏପଟ ସେପଟ ହେଲା, ଏବେ କହୁଛି ମୁଁ ଖାଇବି ବିସ୍କୁଟ। ସେ ବିସ୍କୁଟ କାଲି ତା ବାବା ଆଣିଥିଲେ, ଏଇଟା ଥିଲା। ତୁ ବା କାଲି ସ୍କୁଲକୁ ଟିଫିନରେ ନେଲୁ ଖାଇବା ପାଇଁକା, ଫେର ଏବେ ଖୋଜିଲେ କୋଉଠୁ ଆସିବ? ଟିଫିନରେ ନେଇନଥିଲୁ ଖାଇବା ପାଇଁକା? ତୁ ସେଇଆକୁ ଖାଇଦେ। ବାବା କହିଲେ ଆଉ ଆଣିବେ, ସେଇଆକୁ ଖାଇଦେ। ଗାଣ୍ଠିଆ ଓ ବାବାକୁ କହିଲେ ଆଣିବେ, ସରିଯାଇଛି। ସେଇଥିରେ ସାଇଡ୍ କରିକି ନେଇଯା, ସାଇଡ୍ କରିକି ନେଇଯା, ଖାଇଦେବୁ। ଆଉ ଟିକେ ଗଲେ ଭାତ ଖାଇବୁ। ଆଉ ବିଞ୍ଚି ହବ, ଆସ୍ତେ ଥୋ। ତ ଘଣ୍ଟେ ଲାଗିଯାଉଛି ଥୋଇବା ପାଇଁ। ଦେ ଦେ, ଏବେ ଥୋ, ଥୋଉନୁ ଯା। ସେତିକି ହଉ, ଖାଇସାରେ, ତାପରେ ଆଉ ନବୁ। ଆଉ ସେତିକି ହଉ, ଆଉ ଲୋଭରେ ନେଉଛୁ, ଯଦି ନ ଖାଇବୁ ଦେଖିବୁ ପରେ। ଏବେ ଖୁସି ତ? ଏଁ, କି ହସ ଦେଖ। ଶାଗ ଭଜା ବଛା ହଉଛି ଏଠି। ଆମର ବୋଉ ଏଇଠି ଶାଗ ଦଉଛନ୍ତି, ଆଉ ଶାଗ ଭଜା ହବ ଆଜି, ଆମର ଖିଆ ହବ। ଏଇଠି ବଡ଼ ବୋଉ ମେସିନ୍ ନେଇକି ଯାଉଛନ୍ତି ଶୁକେଇବାକୁ। ଆସି ଯୋଉ ଇଣ୍ଡକ୍ସନ୍ ଖରାପ ହେଇଯାଇଛି, ଆଉ ଖରା ହେଉଛି, ନେଇ ଯାଉଛନ୍ତି ଶୁକେଇବାକୁ। ଆଉ ଆମର ଏଠି ମେସିନ୍ ଖରାପ ହେଇଛି, ଏଠି ଖରାରେ ଶୁଖିଆ ହେଉଛି। ଆଉ ପାଣି ପଶି ଯାଇଛି ଉତୁରିକିରି, ତ ସେଥିପାଇଁ ଖରାରେ ଶୁଖିଆ ହେଇଛି। ଏଠି ଏଇଠି ବସିକିରି ଖାଉଛି। ଏଠି କାର୍ଟୁନ୍ ଦେଖା ହେଉଛି। ଆର କେମିତି ହେଉଛି ଦେଖ ସାଙ୍ଗମାନେ। ସେଉ ଖାଇକି ପାଣି ପିଇଦେ, ଆଉ ଟିକେ ଗଲେ ଭାତ ଖାଇବୁ, ହେଲା? ଭାତ ମାଛ। ହଁ, ଭାତ ଆଉ ମାଛ। ଆଉ ମାଛ ଉଠିଲେ କାତ ଉଠିଲା ଆଉ। ବେକାରରେ ମାଛ ଗୁରାକ ସେତକ ଫୋପଡ଼ା ହେଲା, ତାକୁ ରଖିଦେଇଥିଲେ ଖାଇ ଦେଇଥାନ୍ତା ଇଏ। ସେମାନେ ମୋତେ ସକାଳୁ କହିଲେ ମୁଁ ମାଛ ଖାଇବି। ମୁଁ କହିଲି ମୁଁ ଏପର୍ଯ୍ୟନ୍ତ ହେଲେ ରଖି ରଖି ରଖିଛି ତାକୁ, ମୋର ଦ୍ୱିପହରକୁ ଖାଇବି ନା, ସକାଳଟାରୁ କ'ଣ ମାଛ ଖାଇବ? ସେଇ ମାଛ ଯାଇଥିଲା। ସେ ମାଛ ଏତେ ଖାଲି ଆଇଁସିନା ଆଇଁସିନା ଲାଗିଲା, ଏତେ ଭଲ ଲାଗିଲାନି। ପୋଖରୀ ମାଛ ଖାଲି କେମିତି ଗୋଟେ ଘୃଣା ଲାଗିଲା ଖାଇବା ପାଇଁ। କ'ଣ ଘିମିରି? ତମର ଏଇ ବର୍ଷା ଦିନରେ ଘିମିରି ବାହାରି ପଡୁଛି? ବେଶୀ ହବା କ'ଣ ଇଏ ସବୁ ସମୟ ପାଉନି। ସେଇ ସକାଶେ ଚିରା ମିରା ଲୁଗା ପିନ୍ଧୁଛ? ଲୁଗା ନ ପିନ୍ଧି ଡ୍ରେସ୍ ପିନ୍ଧି। ଗୋଟେ ଗୋଟେ ନାଇଟି ଗଳେଇ ଦଉନ। ହଁ। ପବନ ବଢ଼ିଆ ଆସିବ। ଆଉ ତ ଏ ଲୁଗା ପିନ୍ଧିଲେ ତ ତମର ଘିମିରି ବାହାରି ପଡୁଛି। ଆଉ ହାତ ନା ଚାହା, ଚୁଡ଼ା ଭଜା, ନହେଲେ ମୁଢ଼ି। ମୁଢ଼ି ବେଶୀ ତ, ମୁଢ଼ି ତାଙ୍କର, ମୁଢ଼ି ଭଜା ମୁଢ଼ି। ଆଉ ଆମର ତ ମୁଢ଼ି ଯୋଉ ଆସିବ ତାଙ୍କ ଘରୁ ଧାନ ଦିଆ ହେଇକି ଆସିବ, ସବୁ ଗାର ପଡ଼ୁଥିବ ତାଙ୍କ ସେ ଗୁଡ଼ିଆ ହବ। ଏ ଯୋଉ ପଞ୍ଚେଇ ମାଉସୀ ଘର, ତାଙ୍କର ଚାରି ପାଞ୍ଚଟା ଝିଅ, ସକାଳୁ ଉଠିଲେ ମୁଢ଼ି ମିକ୍ସଚର ଚାହା। ହଁ, ପକେଇଛନ୍ତି ଛଣାଛଣି ଦୋକାନ ତ ସେଇଠି ତାଙ୍କର, ମାନେ ସେଇଠି ଭଲ ସେଲ୍ ହେଉଛି। ସେଇ ଦିନଠାରୁ ଅଛନ୍ତି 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 ଆଉ। ହଁ, ତାଙ୍କ ସ୍ୱାମୀ ସେଠି ଥିବେ।